ଛୁଆ 4:40 ଖେଳୁଥିଲା, ତା ମା ଝଟଉଥିଲେ, ଛୁଆ ଖେଳୁଥିଲେ, ହଠାତ୍ ଦେଖିଲା ବେଳକୁ ପାଣିରେ ପଡ଼ିଛି। ତାପରେ ସଙ୍ଗେ ସଙ୍ଗେ ନେଇ ଆସିଲି, ଛୁଆ ସେତେବେଳକୁ ତାଙ୍କର ଆଖି ପେଟ ମାରୁଛି ଏବଂ ତାଙ୍କ ଜାନ ଅଛି। ହସ୍ପିଟାଲ ନେଇ ଆସିଲା ପରେ ହସ୍ପିଟାଲ ଯେତେବେଳେ ପକେଇ ରଖିଲେ, ଡକ୍ଟର ନଥିଲେ, ନର୍ସ ଏବଂ ଅନ୍ୟ କେହି ଜଣେ ଥିଲେ, ସେମାନେ କହିଲେ ଯେ ସାର୍ ଆସନ୍ତୁ, ଚେମ୍ବରରେ ଅଛନ୍ତି। ତାପରେ କିଛି ସମୟ ପରେ ଚେମ୍ବରରୁ ଆସିଲା ପରେ ସାର୍ କିଏ ସାର୍ଙ୍କୁ ସେ ସାର୍ ନୂଆ ଜଣେ ଆସନ୍ତି, ତାଙ୍କ ନାଁ ଆମେ ଜାଣିନୁ, ଅନ୍ୟ ଜଣେ କ'ଣ ସାର୍। ତାପରେ କହିଲେ ତାକୁ ଚେମ୍ବରକୁ ନେଇଯାଉ, ଏଠି ହେବନି, ଡେରି ହେବ। ତାପରେ ଡକ୍ଟର ଆସିଲେ ବହୁତ ସମୟ ପରେ, ଆସି ଦେଖିଲା ପରେ କହିଲେ ଛୁଆ ନାହିଁ, ମରିଯାଇଛି। ଏଣିକି ଦାବି ଆମର ରହିବ, ଏ ଭଳିଆ ହସ୍ପିଟାଲ ଆମର ଏଠି ଆବଶ୍ୟକ ନାହିଁ। ଯେଠି ଡକ୍ଟର ତାଙ୍କ ନିଜର ହସ୍ପିଟାଲ ଛାଡ଼ି ଚେମ୍ବରରେ ପେସେଣ୍ଟ ଦେଖିବ, ସେସବୁ ଡକ୍ଟର ଏଠି ଆବଶ୍ୟକତା ନାହିଁ। ପୁରା ଟୋଟାଲି ହସ୍ପିଟାଲ ବନ୍ଦ କରାଯାଉ, ଆମେ ଯଦି ସାଧାରଣ ଗରିବ ଲୋକ ଏମିତି ହନ୍ତ ହବୁ, ଗୋଟେ ସାଧାରଣ ସୁବିଧା ପାଇପାରିବୁନି। କ'ଣ ଅଛି ହସ୍ପିଟାଲ ଆବଶ୍ୟକ, କ'ଣ ରହିବ ହସ୍ପିଟାଲ, କାହିଁକି ରହିବ ହସ୍ପିଟାଲ? ସମସ୍ତ କେସ୍ ଏଭଳିଆ ବହୁତ କେସ୍ ହେଲାଣି ଏ ଜଳସେବର ହସ୍ପିଟାଲରେ, ଏମାନେ ନେଗ୍ଲେକ୍ଟ କରୁଛନ୍ତି, ଟ୍ରିଟମେଣ୍ଟ ଠିକ୍ କରୁନାହାନ୍ତି। ଚିକିତ୍ସା ଅବହେଳାରୁ ପାଣିରେ ବୁଡ଼ି ଯାଇଥିବା ଜଣେ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ଅଭିଯୋଗରେ ତୁମୂଳକାଣ୍ଡ ଘଟିଛି, ଯାହାକି ମୃତକର ସମ୍ପର୍କୀୟ ଓ ସ୍ଥାନୀୟ ଜନସାଧାରଣମାନେ ହସ୍ପିଟାଲ ଭଙ୍ଗାରୁଜା କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ମିଳିଥିବା ସୂଚନା ଅନୁଯାୟୀ ଭୋଗରାଇ ଥାନା ଛୋଟ ମହେଶପୁର ଗାଁର ଅନିଲ କମିଳାଙ୍କ 3 ବର୍ଷର ଝିଅ ଦିବ୍ୟାଂଶୀ ଶୁକ୍ରବାର ଅପରାହ୍ନରେ ପାଣିରେ ବୁଡ଼ି ଯାଇଥିଲେ, ତେଣୁ ପରିବାର ଲୋକମାନେ ପିଲାଟିକୁ ଜୀବିତ ଅବସ୍ଥାରେ ଜଳେଶ୍ୱରପୁର ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ଡାକ୍ତର ଚିକିତ୍ସା ଯୋଗାଇବାରେ ଅବହେଳା କରିବାରୁ ଶିଶୁକନ୍ୟାଟିର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଥିଲେ। ପରେ ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଭୋଗରାଇ ତହସିଲଦାର, ଅତିରିକ୍ତ ତହସିଲଦାର ଓ ଥାନା IIC ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ମୃତ ପରିବାରକୁ 4 ଲକ୍ଷ ଏବଂ ରେଡ୍କ୍ରସରୁ 10,000 ଟଙ୍କା ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତାଙ୍କର ମାନେ ନେତା ମାନେ କି ଡକ୍ଟର ମାନେ କିଏ ବସିଲେ, ତହସିଲଦାର ବାବୁ ସେ ବସିକି ଫାସଲା କରୁଛନ୍, 4 ଲକ୍ଷ ଟଙ୍କା ଦେଇ ଦଉଛନ୍, ଛୁଆ ନେଇ ଚାଲିବ ଗଭର୍ଣ୍ଣମେଣ୍ଟ ସେ କଥା ଭାବିବା ସରକାର ଟଙ୍କା ଟୋଟାଲ ଦରକାର ନାହିଁ, 4 ଲକ୍ଷ ଛୁଆଟା, ସେ ଛୁଆଟା ପାଣିରେ ପଡ଼ି ଯାଇଥିଲା, ତା ବାପା କେଟ ଗଛରେ ପାଣି ଦଉଥିଲା, ଛୁଆଟା ଦୁଆର ଖେଳୁଥିଲା, ତେଣୁ ହଠାତ୍ ଉପରେ ଯାଇକି ପାଣିରେ ପଡ଼ିଯାଏ। ଯଦି ହେଲା ପାଣିରେ ପଡ଼ିଯିବା ପରେ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ନେଇକି ଆସୁ, ହସ୍ପିଟାଲ ନେଇକି ଆସିଲା ପରେ ତ ଆମେ ଡାକ୍ତରକୁ ଦେଖେଇଲୁ, ଡାକ୍ତର ମୁଁ ପଛରେ ଟିକେ ଆସିଲି ସାଇକେଲ, ଆସିଲା ବେଳକୁ ଆଉ ଜଣେ କିଏ ନୂଆ ଷ୍ଟାଫ୍ ଆସୁଛନ୍ତି, ସିଏ ଦେଖିକି ପଳେଇ ଯାଇଛନ୍ତି, କମଳାକାନ୍ତ ସାର୍ ଥିଲେ, ଇନଚାର୍ଜର ଯେଉଁ ଅଛନ୍ତି କମଳାକାନ୍ତ ସାର୍, ମୁଁ ତାଙ୍କୁ ଚିହ୍ନେ, ମୁଁ ତାଙ୍କୁ ପଚାରିଲି, ମୁଁ ସାର୍ କ'ଣ ହେଇଛି, ନା ଛୁଆ ଡେଥ୍ କରିଯାଇଛି, ମୁଁ ଡେଥ୍ କରିଗଲା କେମିତି, ଏମିତି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା, ଛୁଆ ଡେଥ୍ କରିଗଲା। ତାପରେ ତାଙ୍କ ଯେଉଁ ବନ୍ଧୁବାସ ବନ୍ଧୁବାନ୍ଧବର ସବୁ ମାଉସୀ ଭାଉଜ ସବୁ ଆସିଲେ, ଛୁଆକୁ ଝିଙ୍କା ଝିଙ୍କି କଲା ବେଳକୁ ଛୁଆ ଝିଙ୍କିକି ପୁରା ଉଠିକି ଚାହିଁଲା, ଚାହିଁଲା ବେଳକୁ ଏଠି ଦେଖିଲା ବେଳକୁ ଡାକ୍ତର ନାହିଁ, ଏମର୍ଜେନ୍ସିକୁ ନେଇ ଆସିଲି, ଯେଉଁ ଡାକ୍ତର ନାହିଁ। ତାପରେ ସେ ଦିଦି ଜଣେ କହିଲେ, ବୋଲେ ସେ ଗୋଟେ କାମ କର, ତୁମେ ଚେମ୍ବରକୁ ନେଇଯାଅ, ବୋଲେ ଚେମ୍ବରକୁ ନେଇଯିବୁ କିଛି ପାଇଁ, ଦେଖା ବେଳକୁ କ'ଣ ଅଛି, ତ ଚେମ୍ବରକୁ ନେଇଗଲା ବେଳକୁ ଛୁଆ ସେଠି ଆଉ ଇଏ ନାହିଁ। ତାପରେ ଡାକ୍ତର ଦେଖିଛନ୍ତି କି ନାହିଁ, ମୁଁ ଆଉ ସେଟା